ପୂର୍ବତନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ଏ ରାଜ୍ୟରେ ଆହୁରି କମିବ ଶୀତ, ତାତିବ ବସନ୍ତ, ସେପଟେ ପଶ୍ଚିମ ଝଡ଼ ପ୍ରଭାବ, ରାଜ୍ୟରେ ପୁଣି ହୋଇପାରେ ପ୍ରବଳ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାଜ୍ୟରେ ଆଗକୁ ଶୀତ ଆହୁରି କମିବ। ତେବେ ବର୍ତ୍ତମାନ ରହିଥିବା ଗୁରୁଚାପ ବଳୟ ଯୋଗୁଁ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାଦ୍ୱାରା ରାଜ୍ୟରେ ଶୀତ ହ୍ରାସ ହେବା ସହିତ କୁହୁଡ଼ିର ପ୍ରଭାବ ରହୁଛି। ଏହି ସ୍ଥିତି ଜାରି ରହିବା ସହିତ ମାସ ଶେଷ ବେଳକୁ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତେବେ ଏକ ପଶ୍ଚିମାଞ୍ଚଳ ପ୍ରଭାବରେ ରାଜ୍ୟରେ 27 ଜାନୁଆରୀରୁ 2 ଫେବୃଆରୀ ମଧ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭବ ରହିଛି। ଏହାଦ୍ୱାରା ଶୀତର ପ୍ରକୋପ କମିବା ନେଇ ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆଜିଠାରୁ ସାରା ରାଜ୍ୟରେ ଶୀତ କମିବ। ସପ୍ତାହେ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ବୃଦ୍ଧି ପାଇବ। ଲାଗି ରହିଥିବା କୋହଲା ପାଗରେ ପରିବର୍ତ୍ତନ ଆସିବାକୁ ଥିବାବେଳେ 22 ତାରିଖ ପରେ କୁହୁଡ଼ିର ମାତ୍ରା ମଧ୍ୟ ହ୍ରାସ ହେବ। ତେବେ ଆକଳନ କରାଯାଉଛି ଯେ ଆଜି ରାତିରୁ ଆସନ୍ତାକାଲି ମଧ୍ୟରେ ଉପକୂଳରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ବଢ଼ି ତାପରେ 5 ଦିନ ପର୍ଯ୍ୟନ୍ତ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ଆଭ୍ୟନ୍ତରୀଣ ଦକ୍ଷିଣରେ ସର୍ବନିମ୍ନ ତାପମାତ୍ରା ଆଜି ରାତିରୁ କ୍ରମଶଃ ବଢ଼ି 23 ସୁଦ୍ଧା ପ୍ରାୟ 3 ଡିଗ୍ରୀ ବଢ଼ିବ ଓ ତାପରେ 2 ଦିନ ଅପରିବର୍ତ୍ତିତ ରହିବ। 25 ସୁଦ୍ଧା ପ୍ରାୟ 5 ଡିଗ୍ରୀ ବା ଅଧିକ ବୃଦ୍ଧି ହୋଇପାରେ। ଏହି ତାପମାତ୍ରା ବୃଦ୍ଧି ଫଳରେ ସାରା ରାଜ୍ୟରେ ଶୀତ କମିଯିବ। ତେବେ ବର୍ତ୍ତମାନ ENSO ଲାଲିନା ଚାଲୁ ରହିଛି। ତେବେ ଏପ୍ରିଲ ମାସରେ ENSO ସ୍ୱାଭାବିକ ଅବସ୍ଥା ରହିବା ସହ ଜୁନ୍ ପରେ ENSO ଏଲିନୋ ଅବସ୍ଥାକୁ ଆସିପାରେ। ଏଣୁ ମୌସୁମୀ ଆରମ୍ଭରେ ସ୍ୱାଭାବିକ ଓ ମୌସୁମୀ ମଧ୍ୟଭାଗରୁ ଏଲିନୋ ରହିବାର ବିଭିନ୍ନ ମଡେଲ ଆକଳନ କରୁଛନ୍ତି।